ମୁଁ ଆଜି ସ୍କୁଲ ଯିବିନି। ଆମ ସାର ଯୋଉ ପାଠ ଦେଇଥିଲେ ମୁଁ କରିନି। ଆରେ ତୁ ପାଠ କରିନୁ? କୁଆଡ଼େ ଯାଇଥିଲୁ କି କାଲି? ମା, ମୁଁ କାଲି ରାତିରେ ମେଳା ବୁଲିବାକୁ ଯାଇଥିଲି, ଆଉ ଆମ ଗଣିତ ସାର ଯୋଉ ପାଠ ଦେଇଥିଲେ ମୁଁ କରିନି। ଆମ ସାର ବହୁତ ରାଗି, ପାଠ ନକଲେ ବହୁତ ବାଡ଼ାନ୍ତି। କ'ଣ ହେଲା? ସେ ମାଷ୍ଟର ଛୁଆମାନଙ୍କୁ ବାଡ଼ଉଛି? ହଉ ଯୋଗୁ, ତୁ ଆଜି ସ୍କୁଲ ଯା। ଆଜି ଯଦି ବାଡ଼େଇବ ତାହେଲେ ମୁଁ ସେ ମାଷ୍ଟରକୁ ଜମା ଛାଡ଼ିବିନି। ଏହାପରେ ଯୋଗୁ ସ୍କୁଲକୁ ଚାଲିଯାଏ। ସ୍କୁଲରେ ପିଙ୍କି ଦିଦି ପଢ଼ଉଥାନ୍ତି, ଆଉ ଗଣିତ ସାରେ ଆସିନଥାନ୍ତି। ଆରେ ପିଲେମାନେ, ଆଜି ଆମେ ଇଂଲିଶ ପଢ଼ିବା। ଓଡ଼ିଆକୁ କେମିତି ଇଂଲିଶରେ ଟ୍ରାନ୍ସଲେଟ୍ କରନ୍ତି ଆଜି ଆମେ ଶିଖିବା। ତାପରେ ସୁଆ ଦିଦି ଇଂଲିଶ ପାଠ ପଢ଼ାଇବାକୁ ଲାଗନ୍ତି, ହେଲେ ପିଲାମାନେ କେହି କିଛି ବୁଝିପାରନ୍ତିନି। ପିଙ୍କି ଦିଦି ବହୁତ ଶାନ୍ତ ଶିଷ୍ଟ ହେଇଥିବାରୁ କେହି ତାକୁ ଡରନ୍ତିନି। ହଉ ଯୋଗୁ, ତୁ କହ, ମୋର ଗୋଟିଏ ସାଇକେଲ ଅଛି, ଏହା ଇଂଲିଶରେ କ'ଣ ହବ? ଦିଦି, ମୋର ସାଇକେଲ ନାହିଁ। ମୋର ଯୋ ସାଇକେଲ ଥିଲା ମୋ ବାପା ତାକୁ ବିକି ଦେଲା। ଯୋଗୁ କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। ତାପରେ ଦିଦି କହିଲେ, ହଉ ଯୋଗୁ, ତୋ ବାପା ଯେତେବେଳେ ସାଇକେଲ କିଣିବେ ତୁ ସେତେବେଳେ କହିବୁ। ଏହିପରି ପିଙ୍କି ଦିଦି ଯାହା ପଚାରିଲେ ପିଲାମାନେ ତାର ଓଲଟା କହିଲେ। ଏହାପରେ ଦିଦି ରାଗି ଯାଆନ୍ତି। ହଉ ରେ ପିଲାମାନେ, ମୁଁ ତୁମକୁ ଆଉ ପାରିବିନି, ମୁଁ ଯାଉଛି। ଯେମିତି ଦିଦିଙ୍କଠୁ ଯାଉଛି କଥା ଶୁଣିଲେ ସମସ୍ତେ ଖୁସିରେ ଡେଇଁବାକୁ ଲାଗନ୍ତି। ଆରେ ତମେ ଏତେ ଖୁସି ହୁଅନି, ମୁଁ ଘରକୁ ଯାଉନି, ମୁଁ ଗଣିତ ସାର୍ଙ୍କ ପାଖକୁ ଯାଉଛି। ସେ ଆଜି ଛୁଟିରେ ଥିଲେ, ତାଙ୍କୁ ଡାକିକି ଆଣିବି। ଯେମିତି ଗଣିତ ସାର୍ଙ୍କ କଥା ଶୁଣିଲେ ସମସ୍ତେ ଡରିକି ଛାନିଆ ହେଇଗଲେ, କାହିଁକି ନା ଗଣିତ ସାର୍ ବହୁତ ରାଗି। ନାଇଁ ଦିଦି, ଗଣିତ ସାର୍ଙ୍କୁ ଡାକନ୍ତୁନି, ସେ ଆସିଲେ ମୋତେ ବହୁତ ବାଡ଼େଇବେ। କମ୍ ସେ କମ୍ ଆଜି ଗୋଟେ ଦିନ ତ ମୁଁ ମାଡ଼ ଖାଇବାରୁ ବଞ୍ଚିଯିବି। ଆରେ ଯୋଗୁ, ତୁ ତ ପାଠ ସାଠ କିଛି ପଢ଼ୁନୁ, ସାର୍ ତୋତେ ବାଡ଼େଇବେନି, ଆଉ କ'ଣ ଗେଲ କରିବେ? ଆରେ ଖୁସି, ତୁ ସବୁବେଳେ ଅଧିକ କଥା କହୁଛୁ, ମାଡ଼ ଯଦି ତୋ ଉପରେ ପଡ଼ନ୍ତା ତାହେଲେ ତୁ ଜାଣନ୍ତୁ। ଦୁଇ ଜଣ ଏମିତି ପାଟି ତୁଣ୍ଡ କରନ୍ତି, ଆଉ ପିଙ୍କି ଦିଦି ସେଠାରୁ ଚାଲି ଯାଆନ୍ତି। ଆରେ ବାବାରେ, ଦିଦି ତ ସାର୍ଙ୍କୁ ଡାକିବାକୁ ଚାଲିଗଲେ, ଏବେ ମୋ ଅବସ୍ଥା କ'ଣ ହବ? ନାଇଁ ନାଇଁ, ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଏହାପରେ ଯୋଗୁ ପେଟ କାଟିବାର ବାହାନା କରେ। ଆରେ ମୋ ପେଟ ବହୁତ ଜୋରେ କାଟୁଛି, ମୁଁ କ'ଣ କରିବି? ଆରେ ଖୁସି, ମୁଁ ଘରକୁ ଯାଉଛି, ସାର ଯଦି ଆସିବେ ତାହେଲେ ଯୋଗୁର ପେଟ କାଟିଲା ବୋଲି ସେ ଘରକୁ ଗଲା, ଏଇଆ କହିବ ହେଲା। ଏହା କହି ଯୋଗୁ ଘରକୁ ଚାଲିଯାଏ। କିଛି ସମୟ ପରେ ପିଙ୍କି ଦିଦି ଆଉ ଗଣିତ ସାର୍ ସ୍କୁଲରେ ପହଞ୍ଚି ଯାଆନ୍ତି। ଆରେ ପିଲେମାନେ, ତମେ ଏତେ ଦୁଷ୍ଟାମି କାଇଁ କରୁଛ? ଯୋଉଥିପାଇଁ ପିଙ୍କି ଦିଦି ମୋତେ ଡାକିକି ଆଣିଲେ। ହଉ ଠିକ୍ ଅଛି, କହିଲ ତୁମ ପାଖରେ 10ଟି ଚକୋଲେଟ୍ ଅଛି, ସେଥିରୁ ମୁଁ 2ଟି ନେଇଗଲି। ତମ ପାଖରେ ଆଉ କେତେ ଚକୋଲେଟ୍ ରହିଲା? ସାରେ, ଆଉ 8ଟି ଚକୋଲେଟ୍ ରହିଲା। ଭେରି ଗୁଡ଼। ଆରେ ଏ ଯୋଗୁ କ'ଣ କୁଆଡ଼େ ଦେଖାଯାଉନି? ଆଜି କ'ଣ ସେ ଆସିନି ନା କ'ଣ? ସାରେ, ଯୋଗୁର ବହୁତ ଜୋରେ ପେଟ କାଟିଲା, ଆଉ ସେଥିପାଇଁ ସେ ଘରକୁ ଚାଲିଗଲା। ନାଇଁ ନାଇଁ, ସେ ପାଠ କରିନଥିବ, ସେଥିପାଇଁ ପେଟ କାଟିବାର ବାହାନା କରି ସେ ଘରକୁ ଚାଲିଗଲା। ହଉ, ସେ କାଲିକି ଆସୁ। ଏହିପରି ସାରେ ପିଲାମାନଙ୍କୁ ପଢ଼ାଇବାକୁ ଲାଗନ୍ତି। ସେପଟେ ଯୋଗୁ ମାଡ଼ ଖାଇବାରୁ ବଞ୍ଚିଯାଇ ବହୁତ ଖୁସି ହୁଏ। ସାଙ୍ଗମାନେ, ଏହି ଗପ ଭଲ ଲାଗିଥିଲେ ଭିଡିଓକୁ ଲାଇକ୍ କର, ଆଉ ଆମ କେକେ କାର୍ଟୁନ୍ ଟିଭି ଚ୍ୟାନେଲକୁ ସବସ୍କ୍ରାଇବ୍ କର। ମୁଁ ଯାଉଛି ଶୋଇବି, ଆମେ ନେକ୍ସଟ ଭିଡିଓରେ ଦେଖା ହବା।
ଦୂର ଏକ ଜଙ୍ଗଲ ମଝିରେ ଗୋଟିଏ ଆମ୍ବ ବଗିଚା ଥିଲା। ସେ ଆମ୍ବ ବଗିଚାକୁ ଗୋଟେ ପେଚା ଜଗିକି ରହିଥାଏ। ସେ ଜଙ୍ଗଲର ଚଢ଼େଇ ପିଲାମାନେ ବହୁତ ଚୋର ଥିଲେ। ସବୁଦିନ ଆମ୍ବ ବଗିଚାରୁ ଆମ୍ବ ଚୋରି କରି ଖାଉଥିଲେ। ଆରେ ଏ ଚଢ଼େଇମାନଙ୍କୁ ଆଉ ପାରି ହେବନି, ଯେତେବେଳେ ଖାଇବାକୁ ଘରକୁ ଯାଉଛି ମୋର ସବୁ ଆମ୍ବ ଚୋରି କରିକି ଖାଇଦେଉଛନ୍ତି, କିଛି ଗୋଟେ କରିବାକୁ ପଡ଼ିବ। ଏହା କହି ପେଚା ଗୋଟିଏ ଜନ୍ତା ନେଇକି ଆସେ, ଆଉ ତା ଭିତରେ କିଛି ଆମ୍ବ ରଖିଦିଏ। ତାପରେ ସେ ଘରକୁ ଚାଲିଯାଏ। କିଛି ସମୟ ପରେ ଚଢ଼େଇମାନେ ଆସି ପହଞ୍ଚିଲେ। ଆରେ ବାବାରେ, ଏ କ'ଣ, ଏ ପେଚା ତ ଏଠି ଫାସ ବସେଇଛି। ଆମେ ଯଦି ଆମ୍ବ ଖାଇବା ତାହେଲେ ଏ ଜନ୍ତାରେ ଫସିଯିବା, ତେଣୁ ଭଲ ହେବ ଆଜି ଆମେ ଫେରିଯିବା। ଆରେ ଜଗୁ, ଆମେ କ'ଣ ଖାଲି ହାତରେ ଫେରିଯିବା? ଆଜି ଆମକୁ ଉପାସ ରଖିବୁ ନା କ'ଣ? ଆରେ ଚିକୁ, ତୁ କ'ଣ ଦେଖିପାରୁନୁ, ଏଠାରେ ପରା ଜନ୍ତା ପଡ଼ିଛି। ଆରେ ତମେ ଦୁଇଜଣ ଏମିତି କ'ଣ ଡରୁଛ? ଚାଲ ତାରି ଜନ୍ତାରେ ତାକୁ ହିଁ ପକେଇଦେବା। ଆରେ ବଣ୍ଟି, ଏହା କେମିତି ସମ୍ଭବ? ଏହାପରେ ସେ ଜଗୁ କାନରେ କିଛି କୁହେ। ଏହିସବୁ ସେ ପେଚା ଲୁଚିକି ଦେଖୁଥାଏ। ଏହାପରେ ସେମାନେ ସେଠାରୁ ଚାଲିଯାଆନ୍ତି। ଆରେ ଏ କ'ଣ, ଏମାନେ ତ ମୋ ଜନ୍ତାରେ ପଡ଼ିଲେନି, ଭଲ ହେଲା। ଦୁଷ୍ଟମାନେ ଡରିକି ଆଉ ମୋ ଆମ୍ବ ଚୋରି କରିବେନି। ଯାଉଛି, ଆର ଆମ୍ବ ବଗିଚାକୁ ଦେଖିବି, ଏ ଦୁଷ୍ଟମାନେ ନହେଲେ ସିଆଡ଼େ ବି ପହଞ୍ଚିଯିବେ। ଏହା କହି ପେଚା ସେଠାରୁ ଚାଲିଯାଏ। ସେପଟେ ସମସ୍ତେ ପେଚା ଘରକୁ ଯାଇ ତା ଛୁଆକୁ ଅନେକ ମିଛ କଥା କୁହନ୍ତି। ଆରେ ପେଚା, ତୁ ଏଠି କ'ଣ କରୁଛୁ? ଆମ ସହିତ ଚାଲେ, ଆମେ ତତେ ଭଲ ଭଲ ଖାଇବା ଦେବୁ। ଆରେ ନାଇଁ ନାଇଁ, ତମେ ସବୁ ମିଛ କହୁଛ, ମୋ ବାପା ମୋ ପାଇଁ ଆମ୍ବ ଆଣିକି ଆସିବେ, ମୁଁ ସେ ମିଠା ଆମ୍ବ ଖାଇବି। ଆରେ ପେଚା ଛୁଆ, ତୁ ଆମ ସହିତ ଚାଲେ, ଆମେ ତତେ ବହୁତ ଚକୋଲେଟ୍ ଦେବୁ। ଯେମିତି ପେଚା ଛୁଆ ଚକୋଲେଟ୍ କଥା ଶୁଣିଲା, ସାଙ୍ଗେ ସାଙ୍ଗେ ଯିବା ପାଇଁ ରାଜି ହେଇଯାଏ। ତାପରେ ସେମାନେ ସେ ଜନ୍ତା ପାଖକୁ ଯାଆନ୍ତି। ଆରେ ପେଚା, ତୁ ଯା, ସେ ଆମ୍ବଟା ନେଇକି ଆସିବୁ, ଆମେ ପ୍ରଥମେ ଆମ୍ବ ଖାଇବା, ତାପରେ ଆମେ ଚକୋଲେଟ୍ ଖାଇବା। ଏହାପରେ ପେଚା ଛୁଆ ସେ ଜନ୍ତା ଭିତରକୁ ପଶିଯାଏ, ଆଉ ସେ ବାହାରକୁ ବାହାରି ପାରେନି। ଇଏ ଇଏ ଇଏ, ଏବେ ଆସିବ ଅସଲ ମଜା, ଚାଲ ରେ ଚାଲ ଚାଲ, ସମସ୍ତେ ଲୁଚି ଯିବା। ଏହା କହି ସମସ୍ତେ ଲୁଚି ଯାଆନ୍ତି। କିଛି ସମୟ ପରେ ପେଚା ଆସେ। ଆରେ ମୋତେ ଲାଗୁଛି ମୋ ଜନ୍ତାରେ କିଏ ପଡ଼ିଛି, ଆଉ କିଏ ପଡ଼ିବ, ସେ ଦୁଷ୍ଟ ଚଢ଼େଇମାନେ ପଡ଼ିଥିବେ, ଆଜି ତାଙ୍କୁ ଭଲ କି ପାନେ ଦେଉଛି। ଏହା କହି ପେଚା ଜନ୍ତା ପାଖକୁ ଯାଏ। ସେଠାରେ ଯାଇ ଦେଖେ ତ ସେ ପୁରା ଆଶ୍ଚର୍ଯ୍ୟ ହେଇଯାଏ। ଆରେ କ'ଣ, ଏ ତ ମୋ ଛୁଆ, ଏ ଦୁଷ୍ଟ ଚଢ଼େଇମାନେ ମୋରି ଜାଲରେ ମୋତେ ଫସେଇ ଦେଲେ। ହଉ ରେ, ମୁଁ ତୁମକୁ ଦେଖିନେବି।